ଯେମିତିକି ଆପଣମାନେ ଜାଣିଥିବେ, କାଳିଆ ଯୋଜନାର ଟଙ୍କା ଯାହାକି 2000 ଲେଖା ମିଳିଥିଲା ଚାଷୀମାନଙ୍କୁ, ଯେଉଁମାନଙ୍କର ନାଁ କାଳିଆ ଯୋଜନା ଲିଷ୍ଟରେ ଥିଲା। କିନ୍ତୁ ଏବେ ଏବେ ଗୋଟିଏ ନୂଆ ଅପଡ଼େଟ୍ ଆସୁଛି, ଯାହାକି ମିଳିବାକୁ ଯାଉଅଛି ପ୍ରଧାନମନ୍ତ୍ରୀଙ୍କ କିଷାନ ଯୋଜନାର 14ତମ କିସ୍ତି। ଯେଉଁମାନଙ୍କ ନାଁ ଲିଷ୍ଟରେ ଅଛି, ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଆସିବ 2000 ଟଙ୍କା। ତାହେଲେ କେଉଁ ଦିନ ମିଳିବ, କ'ଣ ରହିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣାଇଦେବି। ତା ଆଗରୁ ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେନି। ଯେମିତିକି ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ସବୁଠାରୁ ଉଚ୍ଚାଭିଳାଷୀ ଯୋଜନା। 22 କୋଟିରୁ ଅଧିକ ଚାଷୀ ଏହି ଯୋଜନାରେ ଲାଭ ପାଇଛନ୍ତି। ସରକାର ଏଇଭଳି ଅନେକ ଯୋଜନା ଚଲାଉଛନ୍ତି, ଯାହାଦ୍ୱାରା କୃଷକମାନେ ଉପକୃତ ହୋଇପାରିବେ ବୋଲି। ଦେଶରେ 22 କୋଟିରୁ ଅଧିକ ଚାଷୀ ପ୍ରଧାନମନ୍ତ୍ରୀଙ୍କ କିଷାନ ଯୋଜନାର 14ତମ କିସ୍ତି ପାଇବା ପାଇଁ ଅପେକ୍ଷା କରିଛନ୍ତି। ଏହା ପୂର୍ବରୁ 13ତମ କିସ୍ତି ସରକାର 27 ଫେବୃଆରୀରେ ଚାଷୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ସେତେବେଳେ 8 କୋଟି 42 ଲକ୍ଷ ଚାଷୀମାନଙ୍କୁ 13ତମ କିସ୍ତି ଟଙ୍କା ପ୍ରଦାନ କରାଯାଇଥିଲା। କିସ୍ତି ଆସିବାର ପ୍ରାୟ 2 ମାସ ପରେ 14ତମ କିସ୍ତିର ଗୋଟିଏ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ 14ତମ କିସ୍ତି ଭାବରେ 2000 ଟଙ୍କା ଏବଂ ବାର୍ଷିକ 6000 ଟଙ୍କା ଦିଆଯାଇଥାଏ। ଗତ ବର୍ଷ 31 ମେ 2022ରେ 11ତମ କିସ୍ତିର ଟଙ୍କା ପ୍ରଦାନ କରାଯାଇଥିଲା। କିନ୍ତୁ ଏଥର ଶୀଘ୍ର 14ତମ କିସ୍ତି ଆସିବାର ସମ୍ଭାବନା ରହିଛି। ସୂତ୍ରରୁ ପ୍ରକାଶ ପାଇଛି ଯେ ଏଥର ପ୍ରାୟ 15 ମେରେ କୃଷକଙ୍କ ଆକାଉଣ୍ଟକୁ କିସ୍ତି ଟଙ୍କା ପଠାଯିବ ବୋଲି। ତ ଆପଣମାନେ କେତୋଟି କିସ୍ତି ପାଇଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ।